দেব মহিমা জাত କରିଛନ୍ତି দেব বিখ্যাত। অনাକାର সৃষ্টি দেখ ভাবনা করি চেতনা রখ। গুরু আজ্ঞা দর্শন দিয় রাত্রি দিন। সকল মহিমা জাত করিবে নির্মাণ। অলেখ ভুবনে জাত উৎপত্তি অনন্ত। বিচারণ কর মাত্র আহে নরনাথ। সুমরণা କରୁଅଛି ବେଗେ ହୃଦୟ ଲାଗିଅଛି ମହିରେ। ପଡ଼ିଛି ଉଦୟ ଅନନ୍ତ ଭିତର ଲାଗିଛି ଉତ୍ପତ୍ତି ସଂସାରର ଶକ୍ତି। ଗୁଣ ଦେବ ମହାନୀତି କରନ୍ତି ବିଚାର। ଶକ୍ତି ରୂପେ ଲାଗିଅଛି ମନର ଭିତର। ଅନନ୍ତ ଦେବ ଶକ୍ତି ମହାବାହୁ ଦେଉଛନ୍ତି ଦାନ କୋଟି। ସର୍ବଦା ଯେ ସବୁ ବିଚାରଣ କରୁଛନ୍ତି ମହାଯୋଗେଶ୍ୱର। ଅଣାକାର ଲେଖୁଛନ୍ତି ଆକାର ବିଚାର। ଶୂନ୍ୟରୁ ଶବଦମାନ ଦେଉଛନ୍ତି ହରି। ରୂପରେଖ ନାହିଁ ମାୟା ଅନ୍ତର୍ଯ୍ୟାମୀ ସେହି। ଅନ୍ତର ବେଦନାମାନ ଦେଲେ ମହାଯୋଗ। ଶାସ୍ତ୍ର ଭିତରରେ ରହି ଅଛି ନାମ ବେଦ। ଚରଣ ମହିମା ତାହା କରିଲେ ନିର୍ମାଣ। ଜଗତର ଋଷି ମାୟା କଲେ ନାମ ବ୍ରହ୍ମ। ଚିତରେ କାମନା କଲେ ବାସନା ଯେ ହରି। ସର୍ବଦେବ ମହାସୁର କରିଲେ ସେହି। ଜଗନ୍ନାଥ ଜଗତର ପତି ଗୁରୁ ଆଜ୍ଞା ସୃଷ୍ଟି। ନିର୍ମାଣ କରିଲେ ବେଦ ବ୍ରହ୍ମାଣ୍ଡର ଜ୍ୟୋତି। ଆକାର ଯେ ନାହିଁ କିଛି ଅଣାକାର ଅଛି। ଅନ୍ତର୍ଯ୍ୟାମୀ ନାଥ ଯୋଗେଶ୍ୱର ସ୍ୱାମୀ ଗୋଟି। ତାଙ୍କର ଯେ ନାମ ଚିତ ଅଟଇ ବିବେକ। ଗୁରୁ ଜ୍ଞାନ ପାଇନ ଯେ କଲେ ଜଗତ। ଅନନ୍ତ ମହିମା ଜାତ କରିଲେ ନିର୍ମାଣ। ଯୋଗ ବଳେ ପାଇଛନ୍ତି ଜଗନ୍ନାଥ ଜାଣ। ସ୍ୱର୍ଣ୍ଣରୁ ଯେ ପାଦଚିତ କରି ଲୟ ବେଦ। ଅଣାକାର 49 ଆସୁଅଛି ବେଗ। ହୃଦୟ ଜ୍ଞାନ ମଧ୍ୟରେ ଦେଉଛନ୍ତି ଦାନ। ପିତୃପିତା ଦେଇଛନ୍ତି ଗୁରୁଙ୍କର ନାମ। ଅଲେଖ ଭୁବନେ ଜ୍ୟୋତି ଅଛି ନାମ ଗୋଟି। ଜନ୍ମଜାତ କରିଥିଲେ ପିତା ମାତା ଶକ୍ତି। ତାହାଙ୍କର ବଳ ଶକ୍ତି ଅଟଇ ଯେ ବାଣୀ। ସର୍ବଦା କରିଥିଲେ ମହାଯୋଗ ପୁଣି। ବିଶ୍ୱମୟ ରୂପେ ଜ୍ଞାନ ଦେଉଛନ୍ତି ଦେବ। ମହାଶକ୍ତି ମହାରୂପେ ଦେଉଛନ୍ତି ବେଦ। ସ୍ୱର୍ଣ୍ଣରୁ ଭାରତମାନ କଲେ ଗୁଣକୀର୍ତ୍ତି। ମାତା ପିତା ଜନ୍ମ କରିଛନ୍ତି ବଡ଼ ଶକ୍ତି। ଏହି ରୂପେ ଜ୍ଞାନ ବେଦ ଦିଅନ୍ତି ବିଚାର। ଅଲେଖ ଭୁବନେ ସେ ତ ପଡ଼ିଛି ଜାଣ ଦେଖ। ଜଗତ ମାଧବ କୃଷ୍ଣ ଯେ ଚରିତ୍ର। ବେଦ ସୃଷ୍ଟି ମହାଯୋଗ ଲାଗିଅଛି ନିର୍ବେଦ। ସ୍ୱର୍ଣ୍ଣରୁ ଜାତ କଲେ ପ୍ରଭୁ ଦେବ ମାୟା। ପିତା ମାତା ଜନ୍ମ କଲେ କଲେ ଗୁରୁ ଦାତା। ସ୍ୱର୍ଣ୍ଣରୁ ବାରତା ଦେଲେ ବ୍ରହ୍ମାଣ୍ଡ ଠାକୁର। ଅଲେଖ ଭୁବନେ ଜାତ କଲେ ଦେବରାଜ। ସ୍ୱର୍ଣ୍ଣରୁ ଯେ ଦେଲେ ଶକ୍ତି ମହାବାହୁ ରୂପ। ଏହି ବିଚାରଣ କଲେ ଜଗତ ଠାକୁର। ସ୍ୱର୍ଣ୍ଣ ସ୍ୱର୍ଣ୍ଣ ମହାଶୂନ୍ୟ ସ୍ୱର୍ଣ୍ଣ ନିବେଦନ। ନିରାକାର ଅଣାକାର ଅନନ୍ତ ଯେ ନାମ।
ସୃଷ୍ଟିର କରତା ଦେବ ଦୈବ ନିର୍ମାଣ ବିଚାରଣ କଲେ ଦେବ ଅଣାକାର ସୃଷ୍ଟି ଆକାର ବିଚାର କଲେ ମହାଦେବ ଋଷି ସ୍ୱର୍ଣ୍ଣରୋବା ରତା ଜ୍ଞାନ ଦେଇଲେ ମହିମା ଯାତନା କରିଲେ ଦେବ କଲେ ନାମ ବ୍ରହ୍ମ ଏମନ୍ତ ଯେ ତପ ଗୋଟି ଅଟଇ ପୁରାଣ କେଉଁ ଯୋଗେ ତପସ୍ୟା ଯେ ପାଇଥିଲେ ନର ତେଣୁ କରି ଯୋଗ ବୋଲେ ପାଇଲେ ସଂସାର ଉଦ୍ବେଗମ ହିମାଜାତ କରିଲେ ନିର୍ମାଣ ସକଳ ଯେ ଜାତ କୃତି ଦେଲେ ଦେବଗଣ ରୂପ ଯୁଗ ନାଥ ଦେବ ଚରଣ ଯାତନା ମହିମାଙ୍କର ବାଣୀ ସୃଷ୍ଟି ଦେବ ନାମ ବ୍ରହ୍ମ ଜଣାଣ କରିଲେ ତପ ଶୂନ୍ୟ ଅଟେ ଶକ୍ତି ମହାବାହୁ ରୂପେ ଯୋଗ ଅବତାର ହୋଇ ହୃଦୟରେ ଯୋଗ ବୋଲେ ପାଇଥିଲେ ଦାନ ପୃଥିବୀର ପୁରାଣରେ ହୃଦୟରେ ଗୁଣ ଏମନ୍ତମ ହିମାଜାତ କରିଲେ ନିର୍ମାଣ ଜଗତର ନାଥପତି କଲେ ମହାସୃଷ୍ଟି ତେଣୁ କରି ଯୋଗ ବୋଲେ ହେଲାଣି ଉତ୍ପତ୍ତି ନାମ ବ୍ରହ୍ମ ନିରାକାର ଦେଲେ ନିବେଦନ ବ୍ରହ୍ମ ଜ୍ଞାନ ମାୟା ଶକ୍ତି କଲେ ନିବାରଣ ଜୟ ଜୟ ଦୀନନାଥ ଜଗତ ପୃଥିବୀ ତେଣୁ ଆଜ୍ଞା ଦେଲେ ଦାନ ସର୍ବଦା ଯେ ସୃଷ୍ଟି ବେଦର ପୁରାଣ ମାନ ହୋଇଲା ତିଆର ତେଣୁ କରି ନରମାନେ ଜାଣିଲେ ସକଳ ପାଠ ବିଦ୍ୟା ଗୁରୁଦାତା କରିଲେ ନିର୍ମାଣ ତେଣୁ କରି ବିଦ୍ୟା ଏବେ ପଢ଼ିନ ରଜାଣ ସକଳ ରତ ଜନ୍ମ କଲେ ଦେବଆଣୀ ସୃଷ୍ଟିର ବିଚାର କଲେ ମହାଦେବ ମୁନି ଜଗତର ନାଥ ଦେବ ଅଲେଖ ରମଣ କେଉଁଠାରେ ବିଦ୍ୟା ଶିକ୍ଷା କରିଲେ ତି ଜାଣ ଅବନ୍ତିନ ଗରେ ଯାଇ ପଶିଲେ ତି ସେହି ତେଣୁ କରି ପାଠ ବିଦ୍ୟା ପାଇଲେ ତି ଯାଇ କୃଷ୍ଣ ସଙ୍ଗେ ବିଦ୍ୟାଦାନ କରାଇ ସମସ୍ତ ତେଣୁ କରି ବିଦ୍ୟା ପାଠ ପଢ଼ିଲେ ବିବେକ ଅଲେଖ ଯେ ଅନ୍ତପୁରେ ଦେଲେ ଦାନ ଶକ୍ତି ମହାବାହୁ ରୂପେ ଜ୍ଞାନ ହେଲାଣି ଉତ୍ପତ୍ତି ସଂସାରର ମାୟା ଗୁଣ ଦେଲେ ନାରାୟଣ ଜ୍ଞାନରୁ ବାରତା ଦେଲେ ଶୁଣ ହେ ଆପଣ ହୃଦୟ ବେଦନା ମୁକ୍ତି କରାଇଲେ ଜାତ ସ୍ୱର୍ଗ ଭୁବ ନରେ ନାମ
ହେଲାଣି ବିଖ୍ୟାତ। ଚରଣ ବିଚାର କଲେ ମହାବାହୁ ଋଷି। ଅନ୍ତର୍ଯ୍ୟାମୀ ଦୀନନାଥ ଦୟାମୟ ରଖି। ଭାବ ଏ ଚରଣମାନ ଦେଲେ ଦୀନ ଯୋଗ। ଏମନ୍ତ ମହିମା କଲେ ପ୍ରଥମର ଫଳ। ସଂସାରକୁ ଚାହିଁ ମାୟା ଦେଲେ ଗୁରୁ ଆଜ୍ଞା। ସତରଙ୍ଗେ ବାନା ଦେଲେ ଶୁଣ ହେ ମହିମା। ଯୋଗ ବଳେ କୀର୍ତ୍ତି ଦେବ କରିଲେ ଭୁବନ। ବିଚାରଣ କଲେ ମାତ୍ର ଦେବନାରାୟଣ। ଏମନ୍ତ ମହିମା ଜାତ କରାଇଲେ ଶକ୍ତି। ମହାବାହୁ ରୂପେ ଜ୍ଞାନ ବ୍ରହ୍ମାଣ୍ଡର ଜ୍ୟୋତି। ଅଣାକାର ଅଣଚାଶ ତ୍ରିପୁର ମୋହିନୀ। ରୂପ ଯୁଗ ଆଣିଛନ୍ତି ପ୍ରଭୁ ଚକ୍ରପାଣି। ଦେବନାଥ ରଘୁପତି ଶ୍ରୀ ରଘୁନନ୍ଦନ। ଯୋଗେଶ୍ୱର ଜାଗିଛନ୍ତି ରଖି ବ୍ରହ୍ମ ଜ୍ଞାନ। ସାର ମନ୍ତ୍ର ସାର ଜୀବ ସାର ଏ ବ୍ରହ୍ମାଣ୍ଡ। ଯାହା ଶିକ୍ଷା ଦେଉଛନ୍ତି ଗୁରୁ ଆଜ୍ଞାବର।